ମୋ ପାଇଁ ତ କଷ୍ଟ ନାହିଁ ତାପରେ ବି କହୁଛୁ ତୋର କିଛି ନାଇଁ ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ କରିବୁ ମୋର ଭୁଲ ହେଇଯାଇଛି ମତେ ତୋ ନିଜ ହାତରେ କୃଷ୍ଣ ସତରେ ତୁ ପାଗଳଟାଏ ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ ୟା ଭିତରେ ତୁ କାନ୍ଦି ସାରିଲୁଣି ଆଉ ଯୋଉଦିନ ତୋରେ ମାଟା ମରିଯିବ ତୋର ବାକି କଥା ହେଲା ସବୁ ମୁଁ ଶୁଣିପାରିବି ଜାଣିଛୁ ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ଯୋଉଦିନ ତୋ ପକେଇ ଏ ଘରୁ ଉଠିବ ତୋ ପକେଇ ସାଙ୍ଗରେ କ୍ରିଷ୍ଣାର ପକେଇ ଏ ଘରୁ ଉଠିବ ଯୋଉ ମଶାଣିରେ ତୋ ଚୁରି ଚଳିବ ତୋ ଦୁଇ ସାଙ୍ଗରେ ତୋ କ୍ରିଷ୍ଣାର ଚୁରି ମୁଁ ତୋର ମା ନୁହଁ କେହି ନୁହଁ କିଛି ନୁହଁ ଖବରଦାର କହିଦଉଛି କୌଣସି ଦିନ ତୁ ମତେ ମା ବୋଲି ଡାକିବନି ମତେ କିଛି କହିବନି ମୁଁ ତୋର କୌଣସି କଥା ଶୁଣିବିନି କେମିତି କଣ କରିବି କେତେ ବଡ଼ କଥାଟା ଏତେ କହିଦେଲୁ କେତେ ବଡ଼ କଥାଟା ତୁ ଆଜି ମୋ ଆଗରେ କହିଦେଲୁ ଗୋଟାଏ ପୁଅ ବୋହୂର ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ କୋଉ ମା ଦେହ ସହିବ ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ ଆଉ ମୋ ଆଗରେ ତୁ ତ ମରିଯିବା କଥା ମୁଁ କେମିତି ଧୈର୍ଯ୍ୟ ଧରିକି କହିବି ତୋ ଛଡ଼ା ମୋର ଦୁନିଆ ହେଉ କିଏ ଅଛି ଯଦି ତୋର କିଛି ହେଇଯିବ ମୁଁ କାହିଁକି ବଞ୍ଚି हे कृष्णा काहे को मैं खुश रे घर दौड़ दौड़ आस उड़ा को दे सही कथा कहन पड़ी सुने कहबी तो मन को कहि बोली कोन को दुनिया में ना तू को ओए बरा कहबी मोर आस मूड कथा तो कहबू मूड नहीं जा कौन कृष्ण मदन वचन न कहि दो आज नि म कहलु पापा मोर चाकरी हो